ଆଜି ବିଜେପିର କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ଆଜି ବାରଙ୍ଗ ଅଞ୍ଚଳରେ ରାଲି କରିଥିଲେ, ତାଙ୍କୁ ଏଥିରେ ସହଯୋଗ କରିଥିଲେ ଆମର କଟକର ଯେଉଁ ଅଛନ୍ତି ଆମର ବିଜେପିର ଯେଉଁ ଅଛନ୍ତି ଏମ୍ ପି ପ୍ରାର୍ଥୀ, ସେ ତାଙ୍କୁ ସହଯୋଗ କରିଥିଲେ ଏମ୍ ପି ପ୍ରାର୍ଥୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ବାଙ୍କୀର ଯେଉଁ ଆମର ବିଜେପି ଦଳର ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ଶୁଭ୍ରାଂଶୁ ପାଣି ମଧ୍ୟ ଉପସ୍ଥିତ ଥିଲେ, ଲୋକମାନେ ପ୍ରବଳ ମାତ୍ରାରେ ତାଙ୍କୁ ସମର୍ଥନ କରିବାକୁ ଦେଖିବାକୁ ମିଳିଥିଲା ଏବଂ ତ୍ରିଶୁଳିଆରୁ ବାରଙ୍ଗର ରାସ୍ତା ଯେମିତି ଜନସମୁଦ୍ରରେ ପରିଣତ ହୋଇଥିଲା, ସବୁଆଡ଼େ ଶୁଭୁଥିଲା ବିଜେପି ବିଜେପି, ଏଥର ଓଡ଼ିଶାରେ ବି ବିଜେପି, କେନ୍ଦ୍ରରେ ବି ବିଜେପି।